Hello everyone, welcome back to our educational series where we explore the fascinating world of language learning. Today I will dive into the question that many English learners ask. The question is, how much grammar do you really need to speak English fluently? Let's find out. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କି ବହୁ ଜଣ କ୍ୱେଶ୍ଚିନ୍ ପଚାରିଥାନ୍ତି କି କେତେ ଗ୍ରାମାର ଆମକୁ ଶିଖିବାକୁ ପଡ଼ିବ ଯଦି ଆମକୁ ଇଂରାଜୀ କହିବାର ଅଛି, କେତେ ଗ୍ରାମାର ଜରୁରୀ, ସେ ପ୍ରଶ୍ନ ଆମକୁ ବହୁ ଜଣ ପଚାରିଥାନ୍ତି। ତ ଆଜିର ସେଇ କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ତ ଯାଇକି ନିଶ୍ଚୟ ଫଲୋ କରିନିଅନ୍ତୁ ଏବଂ ଫେସବୁକ୍ ପେଜ୍ର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କେତେ ଇଂଲିଶ ଗ୍ରାମାର ଜରୁରୀ ଇଂରାଜୀ କହିବା ପାଇଁ। ଆପଣ ଯଦି କେତେ ଇଂଲିଶ ଗ୍ରାମାର ଜାଣିବେ ତେବେ ଆପଣ ଭଲ ଭାବରେ ଇଂରାଜୀ କହିପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ସୋ ପ୍ରଥମ ପଏଣ୍ଟ ହେଲା ହାଉ ମଚ୍ ଇଂଲିଶ ଗ୍ରାମାର ନିଡ୍ ଟୁ ସ୍ପିକ୍ ଇଂଲିଶ ଫ୍ଲୁଏଣ୍ଟଲି। ଇଟ୍ସ କମ୍ପ୍ଲିଟଲି ଡିପେଣ୍ଡ ଅନ୍ ୟୋର ଗୋଲ୍। କେତେ ଇଂଲିଶ ଗ୍ରାମାର ଜରୁରୀ ଇଂରାଜୀ କହିବା ପାଇଁ ଏହା କ'ଣ ଆପଣଙ୍କ ଗୋଲ୍ ଉପରେ ଡିପେଣ୍ଡ କରୁଛି। ଆପଣ କାହିଁକି ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି ସେଇ ଉପରେ ଡିପେଣ୍ଡ କରୁଛି। ତ ଆପଣ ପ୍ରଥମେ ଜାଣିନିଅନ୍ତୁ ଆପଣ କାହିଁକି ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି। ଆପଣ ଯେମିତି ଆପଣ ଷ୍ଟୁଡେଣ୍ଟ, ଆପଣ କ'ଣ ୟୁନିଭର୍ସିଟି ଏକ୍ଜାମ୍ ପାଇଁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ବିଜନେସ୍ ପର୍ପସ୍ ପାଇଁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ପ୍ରଥମେ ଜାଣିନିଅନ୍ତୁ, ତେବେ ହିଁ ଆପଣ କେତେ ଇଂଲିଶ ଗ୍ରାମାର ଜରୁରୀ ତାହା ଜାଣିପାରିବେ। ତାପରେ ନେକ୍ସଟ ପଏଣ୍ଟ ହେଲା ଇନ୍ ଇନଫର୍ମାଲ ୱେ ଏଭ୍ରି ନେଟିଭ୍ ସ୍ପିକର ୟୁଜ୍ ବେସିକ୍ ଷ୍ଟ୍ରକ୍ଚର, ବେସିକ୍ ଇଂଲିଶ ଷ୍ଟ୍ରକ୍ଚର ଆଣ୍ଡ ବେସିକ୍ ଭୋକାବୁଲାରୀ। ଡେଲି କଥାବାର୍ତ୍ତାରେ କ'ଣ ଯେଉଁ ନେଟିଭ୍ ସ୍ପିକର ମାନେ ରହିଛନ୍ତି ସେମାନେ ମଧ୍ୟ ବେସିକ୍ ଷ୍ଟ୍ରକ୍ଚର ୟୁଜ୍ କରିଥାନ୍ତି ଏବଂ କେତେ ଗୁଡ଼ିଏ ଭୋକାବୁଲାରୀ କହିଲେ ହେଲା ୱାର୍ଡ଼, କେତେ ଗୁଡ଼ିଏ ୱାର୍ଡ଼କୁ ନେଇ ସେମାନେ ଇଂରାଜୀ କହନ୍ତି। ଆପଣ ମଧ୍ୟ ଯଦି ଡେଲି ୟୁଜ୍ ପାଇଁ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି ତେବେ ଆପଣ ବେସିକ୍ ଷ୍ଟ୍ରକ୍ଚର ଗୁଡ଼ିକ ଶିଖି ନିଅନ୍ତୁ ଏବଂ ସେହି ଜିନିଷକୁ ନେଇ ଆପଣ ଇଂରାଜୀ କହିପାରିବେ। ସୋ ବେସିକ୍ କନଭରସେସନ୍ ପାଇଁ ସେତେ ଗ୍ରାମାର ଇମ୍ପୋର୍ଟାଣ୍ଟ ନୁହେଁ। ବେସିକ୍ ଗ୍ରାମାର ନଲେଜ ଆପଣଙ୍କ ପାଖରେ ଥିଲେ ଆପଣ ଭଲ ଭାବରେ ଇଂରାଜୀ କହିପାରିବେ। ଇନ୍ ଦ ଅଦର ହ୍ୟାଣ୍ଡ ଯଦି ଆପଣ ପ୍ରଫେସନାଲ ୟୁଜ୍ ପାଇଁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ଫର୍ ବିଜନେସ୍ ପର୍ପସ୍, ଫର୍ ଇମେଲ୍ ରାଇଟିଂସ୍, ତେବେ ଇଂରାଜୀ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଇଂଲିଶ ଗ୍ରାମାର ଶିଖିବା ପାଇଁ ପଡ଼ିବ। କାହିଁକି ଯଦି ଆପଣ କାହାକୁ ଇମେଲ୍ ଲେଖୁଛନ୍ତି ଏବଂ ଆପଣ ସେଥିରେ ମିଷ୍ଟେକ୍ କଲେ ଆପଣ ଭଲ ଭାବରେ ସେଇ ଯେଉଁ ଲୋକ ପାଖରେ ଆପଣ ପଠାଉଛନ୍ତି ସେଇ ଭଲ ଭାବରେ ବୁଝିପାରିବେ ନାହିଁ। ସୋ ସେଠାରେ ଗ୍ରାମାର ମିଷ୍ଟେକ୍ କଲେ ଭଲ ହେବ ନାହିଁ। ସେଥିପାଇଁ ସେଇ ୱେରେ ଆପଣ ଯଦି ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି ତେବେ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ପଏଣ୍ଟ ହେଲା ଯଦି ଆପଣ ଏକାଡେମିକ୍ ପର୍ପସ୍ ପାଇଁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି ତେବେ ମଧ୍ୟ ଇଂଲିଶ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ବେସିକ୍ ଇଂଲିଶ ଗ୍ରାମାର ରହିଛି ଟେନ୍ସ ଆଉ ଯେଉଁ ପାର୍ଟ ଅଫ୍ ସ୍ପିଚ୍, ସେଣ୍ଟେନ୍ସ କନଷ୍ଟ୍ରକ୍ସନ୍, ଏସବୁ ଜିନିଷ ଜାଣିବାକୁ ପଡ଼ିବ, ତେବେ ଆପଣ ଭଲ ଭାବରେ ରାଇଟିଂ କରିପାରିବେ। କାହିଁକି ରାଇଟିଂରେ ଇଂଲିଶ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ଜାଣିବା ଇଂଲିଶ ଗ୍ରାମାର ଶିଖିବା ପାଇଁ କେଉଁ ଜିନିଷ ଜରୁରୀ। ଇଂଲିଶ ଗ୍ରାମାରରେ କେଉଁ କେଉଁ ଜିନିଷ ଆପଣ ଯଦି ଶିଖିବେ ଆପଣ ଇଂଲିଶ ଗ୍ରାମାର ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ବିଲ୍ଡ କରିପାରିବେ। ପ୍ରଥମ ଜିନିଷଟି ହେଲା ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପାର୍ଟ ଅଫ୍ ସ୍ପିଚ୍ରେ କ'ଣ ଭର୍ବ, ନାଉନ୍ ଏଇସବୁ ଜିନିଷ ଆସିଯାଉଛି। ଭର୍ବ ସେଣ୍ଟେନ୍ସରେ କ'ଣ ଗୋଟିଏ ଭର୍ବ ଇମ୍ପୋର୍ଟାଣ୍ଟ ଥାଏ ଏବଂ ନାଉନ୍ ଏବଂ କ'ଣ ଟେନ୍ସ ଏବଂ ସେଣ୍ଟେନ୍ସ କନଷ୍ଟ୍ରକ୍ସନ୍ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଆଣ୍ଡ ଟେନ୍ସ ଏଇଗୁଡ଼ାକ ଯଦି ଆପଣ ଶିଖୁଛନ୍ତି ତେବେ ଆପଣ ଭଲ ଭାବରେ ଇଂଲିଶର ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ବିଲ୍ଡ କରିପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କସ୍ ଫର୍ ୱାଚିଂ।